ନମସ୍କାର ସାଙ୍ଗମାନେ। ସମସ୍ତେ କହୁଛନ୍ତି, 100 ଦିନରେ ବିଜେପି କ'ଣ କରିଛି? ବିଜେପି ବହୁତ କିଛି କରିଛି। 100 ଦିନରେ ବହୁତ କିଛି କରିଛି। ବାଲେଶ୍ୱର ଘଟଣା ହଉ, ଏବେ ଏବେ ଚାଲିଥିବା ଭରତପୁର ଘଟଣା ହଉ, ଭତ୍ତା ଟଙ୍କା କଥା ହଉ, ଆସିକା କଥା ହଉ, ଆଜିର କାଲିର ରାଉରକେଲା ଘଟଣା ହଉ, ସବୁଆଡ଼େ ଦଙ୍ଗାରେ ମାଷ୍ଟର ବିଜେପି। ଯେତିକି ଯାହା ହେଉଛି, ସବୁ ବିଜେପି ହିଁ କରୁଛି। 100 ଦିନରେ ଏତେ ସବୁ କାମ କଲା, ଆଉ କ'ଣ କରିବ? ସୁଭଦ୍ରା 50,000 କହି 5,000 ଦେଲା। 2 ବର୍ଷ, ବର୍ଷେ କହିକିନି ଏବେ ହେଇଗଲାଣି 5 ବର୍ଷରେ 50,000 କମ୍ପ୍ଲିଟ୍ କରିବ। ସେଟା ହଉ, ଇଲେକ୍ଟ୍ରିକ୍ ବିଲ୍ କହି କହି ଦେଲା ନା, ସେଟା ବି କରିଛି ବିଜେପି। 100 ଦିନରେ ବହୁତ କିଛି କାମ ସେ କରିଛି। ଓଡ଼ିଶାକୁ ଏକ ନମ୍ବର କରିବ କେଉଁ ଦିନ ଜଣାଯାଉ। ମୋଦିଜୀ ଆସି କହିଲେ ଓଡ଼ିଶା ଏକ ନମ୍ବର ହେଇଯିବ। ଅମିତ ଶାହାଜୀ ଆସି କହିଲେ ଓଡ଼ିଶା ଏକ ନମ୍ବର ହେଇଯିବ। କେଉଁ ଦିନ ଏକ ନମ୍ବର ହେବ? ସବୁ ତ ରଙ୍ଗ ମାରି ମାରି ଚେଞ୍ଜ କରିଦେଲା। ଏହା ଆପଣମାନଙ୍କ ବିଚାର। ଆଉ 100 ଦିନରେ ବହୁତ ଭଲ କାମ କରିଛି ଓଡ଼ିଶାରେ। ଗାଁ, ସବୁ ଗାଁରେ, ସବୁ ଗଳିରେ ଝଗଡ଼ା ଝାଟି, ରେପ୍ କେସ୍ ହଉ, ଭଲ ମନ୍ଦ ସବୁ ଏହା କରୁଛି। ଇଏ ହେଉଛି ବିଜେପିର ଅସଲି ମୁଖା। ଆଉ ବିଜେପିର ଥିବା ଗୋବର ଭକ୍ତମାନେ ସବୁ କୁଆଡ଼େ ଗଲେ କେଜାଣି? ତାଙ୍କ ଆଖି କେବେ ଦେଖାଯାଉନଥିବ।